ଚଳିତ ବର୍ଷ ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ମଧ୍ୟ ଚାଲିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। କିନ୍ତୁ ନା ରଥ ପ୍ରସ୍ତୁତ ନା ପଥ ପ୍ରସ୍ତୁତ, କେବଳ ନୀତିକାନ୍ତିକି ବଜାୟ ରଖିବା ପାଇଁ ପ୍ରଶାସନ ତରଫରୁ କଟକଣା ମଧ୍ୟରେ ରହିଛି ଏହି ଚଳିତ ବର୍ଷର ରଥଯାତ୍ରା। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ମିଶ୍ର। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଆଜି ପଚାରିବା ସାର, କ'ଣ କହିବେ ଚଳିତ ବର୍ଷ କଟକଣା ପାଇଁ କ'ଣ ଯାତ୍ରା ପ୍ରସ୍ତୁତି କିଭଳି ରହିଛି କ'ଣ କହିବେ ସାର? ଯାହା ଅଲରେଡ଼ି ନିର୍ଦ୍ଦେଶ ଅଛି ସେହି ପ୍ରକାରରେ ବର୍ତ୍ତମାନ ଆମେ ଯେଉଁ ରଥ ଟଣା ସେ କାର୍ଯ୍ୟକ୍ରମ ଆମର ଏଠି ନାହିଁ, କେବଳ ଯେଉଁ ରୀତିନୀତି କରିବା କଥା ସେ ପହଣ୍ଡି ଏବଂ ଯେଉଁ ରୀତିନୀତି କରିବାର ଅଛି ସେ କେବଳ ଭିତରେ ହେଉଛି, ବାହାରେ କାହାକୁ ଏଲାଉଡ଼ ନାହିଁ ଏବଂ କୌଣସି ପ୍ରକାର ରଥ ବାହାରେ ଚାଲିବ ନାହିଁ। ଏବଂ ଭିତରେ ବହୁତ ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ, ସମସ୍ତେ ମାସ୍କ ପିନ୍ଧିକି ଯେଉଁମାନେ ସେବାୟତ ଅଛନ୍ତି ସମସ୍ତେ ତାଙ୍କ ନିଜ ରୀତିନୀତିରେ ମାତିଛନ୍ତି, କିଛି କେଉଁଠି ଅସୁବିଧା ନାହିଁ, ବିଶୃଙ୍ଖଳା ନାହିଁ, ଆପଣ ଦେଖିଥିବେ ଗହଳି ବି ନାହିଁ ସେମିତି। ତେଣୁ ଯିଏ ବି ଅଛି ବାହାରେ ବାହାରେ ତାଙ୍କର ଯିବା ଆସିବା ଅଛି, ମନ୍ଦିର ଭିତରକୁ କାହାର ପ୍ରବେଶ ନାହିଁ। ତେଣୁ ବହୁତ ଶାନ୍ତି ଶୃଙ୍ଖଳାରେ ଆଜିକାର କାର୍ଯ୍ୟକ୍ରମ ଯେଉଁ ଅଛି ସେ ଚାଲିଛି। ସାର୍ ଧନ୍ୟବାଦ ସାର୍। ଯଦି କହିବା କେବଳ ରାୟଗଡ଼ା ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ଏଭଳି ବ୍ୟବସ୍ଥା ରହିଛି ନା ଅନ୍ୟ କୌଣସି ରାୟଗଡ଼ା ଜିଲ୍ଲା ସାର୍ କେମିତି ରହିଛି ବ୍ୟବସ୍ଥା କ'ଣ କହିବେ ସାର୍? ନାହିଁ, କେଉଁଠି ବି ରଥଯାତ୍ରା ଏଲାଉଡ଼ ନାହିଁ ଜିଲ୍ଲା ଭିତରେ, କେବଳ ଯାହା ରୀତିନୀତି ଅଛି ତାକୁ ଭିତରେ ରହି ଯେଉଁମାନେ ଅଛନ୍ତି ସେବାୟତ ଅଛନ୍ତି ପୂଜକ ଅଛନ୍ତି ସେମାନେ କେବଳ ମନ୍ଦିର ଭିତରେ ପରିସର ଭିତରେ ରହିକି ତାଙ୍କର ଯାହା କାର୍ଯ୍ୟକ୍ରମ ଅଛି ସେ କରିବେ, ରୀତିନୀତି କରିବେ। ଧନ୍ୟବାଦ ସାର୍। ଇଏ ଥିଲେ ଜିଲ୍ଲାପାଳ, ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ା ଏସ୍ପି, ପଚାରିବୁ ଯାହା କିଭଳି ରହିଛି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା ରହିଛି। ସାର୍ ସାର୍ ଘରକୁ ସ୍ୱାଗତ କରୁଛି ସାର୍, କ'ଣ କହିବେ ସାର୍ ଆପଣ ଯେଉଁ ଆଜି ଯେଉଁ ରଥଯାତ୍ରା ପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି କ'ଣ କହିବେ ସାର୍? ଆଜିର ଆମର ରଥଯାତ୍ରା ଏଇଠି ମନ୍ଦିର ଭିତରେ ହିଁ ଯାହା ସେମାନଙ୍କର ରୀତିନୀତି ଅଛି ସେ ରୀତିନୀତି ଅନୁସାରେ ସେମାନେ କରିଛନ୍ତି, ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏଇଟା ହେଇଛି, ଆଉ ସବୁର ପ୍ରପର୍ ସୋସିଆଲ୍ ଡିଷ୍ଟାନ୍ସିଂ ଫଲୋ କରିକି ମାସ୍କ ପିନ୍ଧିକିରି ସେମାନେ ନୀତିନୀତିର ବ୍ୟବସ୍ଥା କରିଛନ୍ତି। ଧନ୍ୟବାଦ। ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ କୋଭିଡ଼ କଟକଣାକୁ ନେଇ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ରଥ ଯେ ଚଳିତ ଯାତ୍ରା ଶେଷ ହେବ ସେଥିପାଇଁ ପ୍ରସ୍ତୁତି ସରିଯାଇଛି। ଯଦି କହିବାକୁ ଗଲେ ଅଣସର ଘରୁ ତିନି ଠାକୁର ବାହାରିଛନ୍ତି ସତ, କିନ୍ତୁ ଆଉ ଜନ୍ମବେଦୀକୁ ଯିବେ ନାହିଁ। ଯଦି କହିବା ମନ୍ଦିର ପରିସର ମଧ୍ୟରେ ଗୋଟିଏ ଜନ୍ମବେଦୀ, ଅସ୍ଥାୟୀ ଜନ୍ମବେଦୀ ନିର୍ମାଣ କରାଯାଇଛି, ସେଠାରେ ଠାକୁର ନଅ ଦିନ ପୂଜା ପାଇବେ। ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି ଯିଏକି ଦୀର୍ଘ ବର୍ଷ ବର୍ଷ ଧରି ଚାମର ସେବା ଦେଇ ଆସୁଥିଲେ, ଚଳିତ ବର୍ଷ ତାଙ୍କୁ ସେଥିରେ ବାଦ ଦିଆଯାଇଛି। ତ ତାଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା, କ'ଣ କହିବେ? ମାଉସୀ ନମସ୍କାର, ଅର୍ଗସ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆମ ଦୀର୍ଘ ବର୍ଷ ହେଲା ଚାମର ସେବା ଦେଇ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଆପଣ ଚାମର ସେବାରେ ବଞ୍ଚିତ ହୋଇଛନ୍ତି, କ'ଣ କହିବେ, କ'ଣ ରହିବ ଆମର ପ୍ରତିକ୍ରିୟା? ଯାହା ତ କରୁଛନ୍ତି କିଛି ତ କରିନାହାନ୍ତି, ପଚାରନାହାନ୍ତି କିଛି ନାହିଁ, ନା ମିଟିଂ, ନା ଭଲ, ନା ମନ୍ଦ, କ'ଣ ସେଗୁଡ଼ାକ ତ ଜାଣି ବୁଝିକିରି କରିବା କଥା, କିଏ କେବେଠୁ କରୁଛି କିଏ କ'ଣ ନାହିଁ, ସେତିକି ସେମାନେ ଜାଣିକିରି ଗୋଟେ ଅନ୍ତତଃ ପ୍ରଥମ ମିଟିଂ ଗୋଟେ ବସେଇକିନା ସମସ୍ତଙ୍କୁ ଡାକିକିରି ପଚାରିବା କଥା ଯେ କିଏ କ'ଣ ଅଛନ୍ତି କିଏ କ'ଣ ନାହିଁ, ସେଗୁଡ଼ା ବୁଝିନାହାନ୍ତି। ନା ଆମକୁ ମଧ୍ୟ ଯେଉଁ ଚାମର ସେବା ମୋର ଥିଲା ସେଇଟା ବି ମାନେ ମୁଁ ଯାହା ପିତୃମାନଙ୍କର ଅମଳରୁ ଆସିକି ଅଛି ସେଇଟା ଏବେ ମାନେ କାଟି ଦେଉଛନ୍ତି, ଯାହାକି ଅତ୍ୟନ୍ତ ଅତ୍ୟନ୍ତ ବହୁ ବହୁତ ଦୁଃଖ ଲାଗୁଛି, ସେବା କାଟି ଦେଇଛନ୍ତି, କିନ୍ତୁ ଏଇଟା କ'ଣ ମୋ ପିତୃ ଅମଳରୁ ଅଛି, ଆଉ ସେମାନଙ୍କର ମଧ୍ୟ ଆଜି କହିବା ସତ ମଧ୍ୟ ସେମାନେ ଶୁଣୁନାହାନ୍ତି କି କିଛି ବୁଝୁନାହାନ୍ତି, ନାହିଁ ନାହିଁ ବୋଲି କହୁଛନ୍ତି। ଏବେ ବି ମଧ୍ୟ ସେଇ ତାଡ଼ନା ଖାଇବାକୁ ପଡ଼ୁଛି, ତେଣିକି ଯାହା ସେମାନେ ଇଚ୍ଛା କରୁଛି, ଯାହା ଭଗବାନଙ୍କର ଇଚ୍ଛା, ସେମାନେ ବୁଦ୍ଧି ବିଚାର କି କରିବା କଥା ଯେ କିଏ କ'ଣ ଅଛନ୍ତି ପ୍ରକୃତରେ। ରାୟଗଡ଼ା ଜନ୍ମଠୁ କାହାର ଲିଷ୍ଟ ଅଛି ସେମାନେ ଦେଖିବା କଥା, ତାପରେ ଯାଇକି ସେମାନଙ୍କୁ କରିକି କରିବା କଥା। ଯେହେତୁ ମୁଁ ଗୋଟେ ଲେଡ଼ିଜ୍ ବୋଲି ମନା କରୁଛନ୍ତି, କିନ୍ତୁ ମୋ ବାପାର ପୁଅ ନାହିଁ, ମୋ ବାପାର ମୁଁ ଗୋଟେ ଅଛି, ଏବେ ତାକୁ ନେଇକି ମୁଁ ଇଏ କରୁଛି ଯେ ମୋର ବାଦନା କରୁଛି। ଆପଣ ଏହି ସେବାରୁ ବଞ୍ଚିତ ହୋଇଛନ୍ତି ତ କ'ଣ ଫିଲ୍ କରୁଛନ୍ତି, କ'ଣ କ'ଣ କହିବା? ତ ମୁଁ ଯାହା ଫିଲ୍ କରୁଛି ଏଇଟା ଦେଖୁଛନ୍ତି, ମୁଁ ଆଉ କହିବି କ'ଣ, ସେଇଟା ମୁଁ ଆଉ କହିବାର କିଛି ନାହିଁ। ଧନ୍ୟବାଦ। ନିଶ୍ଚିତ ଭାବରେ ସିଏ ଯେଉଁ ଅଛନ୍ତି ଜଣେ ମହିଳା ସେବାୟତ, ବର୍ଷ ବର୍ଷ ଧରି ସେ ଚାମର ସେବା ଦେଇ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ତାଙ୍କୁ ସେଇ ସେବାରୁ ମାନେ ବାଦ ଦିଆଯାଇଛି। ସେ ତାଙ୍କର ଯାହା କହିବାର ହେଲା, ଦୀର୍ଘ ବର୍ଷ ବର୍ଷ ଧରି ସେଇ ସେବା ପ୍ରଦାନ କରି ଆସିଲେ ମଧ୍ୟ ଚଳିତ ବର୍ଷ କୌଣସି କାରଣ ଯୋଗୁଁ ତାକୁ ବାଦ ଦିଆଯାଇଛି। ତେବେ ବର୍ତ୍ତମାନ ଯେଉଁ ତିନି ଠାକୁର ବାହାରିଛନ୍ତି, ଅଣସର ଗୁରୁ ବାହାରିଛନ୍ତି, ଅସ୍ଥାୟୀ ଜନ୍ମବେଦୀରେ ପହଞ୍ଚିବେ ଏବଂ ନଅ ଦିନ ପୂଜା ପାଇବେ। ଆଶା କରିବା ଆସନ୍ତା ବର୍ଷ କିଭଳି ଭାବରେ ରଥଯାତ୍ରା ସୁରୁଖୁରୁ ହେବ ଠାକୁରଙ୍କ ଦୟାରୁ। ରାୟଗଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଅଜୟ ରଥ, ଅର୍ଗସ୍ ନ୍ୟୁଜ୍।